ଜୀବନ ମାନେ ଅନିଶ୍ଚିତତା, କେତେବେଳେ ଯେ କ'ଣ ଘଟିବ ତାହା କହିବା ମୁସ୍କିଲ। ସମୟ ଆସିଲେ ଜଣେ ରାଜା ହୋଇଯିବ, ଦରକାର ପଡ଼ିଲେ ଆସିଯାଏ ଦୟନୀୟ ଅବସ୍ଥା। ଦେଖିବାକୁ ଗଲେ ଏମିତି ରହିଛି ଅନେକ ଉଦାହରଣ। ଆମ ଆଖପାଖରେ ମଧ୍ୟ ଅସଂଖ୍ୟ ଘଟଣାର ନଜିର ରହିଛି। ଏମିତି ଏକ ଉଦାହରଣ ହେଉଛନ୍ତି ମହମ୍ମଦ ଖୋଲିତା ପାଏନ। କିଛି ମାସ ପୂର୍ବରୁ ନିଜ ଦେଶରେ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଉଥିଲେ, ହେଲେ ଆଜି ଅନ୍ୟ ଦେଶରେ ଚଳାଉଛନ୍ତି ଟ୍ୟାକ୍ସି। ଦିନେ ସମ୍ଭାଳୁଥିଲେ $6 ଆରବ ଡଲାରର ରାଜକୋଷ, ଏବେ ପରିବାର ଚଳାଇବାକୁ କରୁଛନ୍ତି ସଂଘର୍ଷ। ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଖୋଜୁଛନ୍ତି ଆଶ୍ରା। ଜୀବିକା ନିର୍ବାହ ପାଇଁ ପାଲଟି ଯାଇଛନ୍ତି କ୍ୟାବ୍ ଡ୍ରାଇଭର। ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ଚଳାଉଛନ୍ତି ଟ୍ୟାକ୍ସି। ଏଠାରେ ଏକ ଛୋଟ ଆପାର୍ଟମେଣ୍ଟରେ ରହୁଛନ୍ତି ଖାଲିଦ ଓ ତାଙ୍କ ପରିବାର। ଗତବର୍ଷ ଅଗଷ୍ଟ ପ୍ରଥମ ସପ୍ତାହରେ ଆଫଗାନିସ୍ତାନରୁ ଆମେରିକା ଚାଲିଆସିଥିଲେ ଖାଲିଦ। ଏମିତିକି ତାଲିବାନ କବ୍ଜା କରିବାର ସପ୍ତାହେ ପୂର୍ବରୁ ଅର୍ଥମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ୱାଶିଂଟନ ପୋଷ୍ଟକୁ ସୂଚନା ଦେଇ ଖାଲିଦ କହିଛନ୍ତି, ବିଶ୍ୱ ଆମକୁ 20 ବର୍ଷ ଦେଲା, ଏ ସମ୍ପର୍କରେ ସବୁ ପ୍ରକାର ସହାୟତା ଦେଲା। ଦୁର୍ଭାଗ୍ୟକୁ ଆମେ ସଫଳ ହେଲୁ ନାହିଁ। ଦୁର୍ନୀତି ଯୋଗୁଁ ଆମର ବ୍ୟବସ୍ଥା ତାସ୍ ଘର ଭଳି ଭାଙ୍ଗି ପଡ଼ିଲା। ଏବେ ମୁଁ ଆମେରିକାରେ ଅଛି ସତ, ହେଲେ କହିବାକୁ ଗଲେ ଏବେ ମୁଁ କେଉଁଠିକାର ନୁହେଁ। ନା ଦେଶକୁ ଫେରିବାର ରାସ୍ତା ଅଛି, ନା ଏଠାରେ ଅଛି କୌଣସି ସ୍ଥାୟୀ ଠିକଣା। ଏବେ ମୁଁ ଲୋକଙ୍କଠାରୁ ଟିପ୍ ଯୋଗାଡ଼ କରିବାରେ ବ୍ୟସ୍ତ। ଆଗାମୀ 2 ଦିନରେ ମୋତେ 50ରେ ପୂରଣ କରିବାର ଅଛି। ଏହା ବଦଳରେ ମୋତେ $95 ବୋନସ୍ ମିଳିବ। ଘରେ ପତ୍ନୀ ଓ ପିଲାମାନେ ଅଛନ୍ତି, ଏହି ଅର୍ଥ ଦ୍ୱାରା କୌଣସି ମୋତେ ପରିବାର ଚଳାଇ ନେବି। ଆଫଗାନିସ୍ତାନରେ ପ୍ରଥମ ଘରୋଇ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ ଖାଲିଦ। ପ୍ରଥମଥର ପାଇଁ 2008ରେ ଆମେରିକା ଆସିଥିଲେ। ପରେ ଆଶ୍ରଫ ଘନି ତାଙ୍କୁ ଆମେରିକାର ନିର୍ଦ୍ଦେଶରେ 2016ରେ ଡେପୁଟି ଅର୍ଥମନ୍ତ୍ରୀ କରିଥିଲେ। ଏମିତି ଜୀବନ ବଞ୍ଚିବା ପରେ ଟ୍ୟାକ୍ସି ଚଳାଇବା ଖାଲିଦକୁ ଦୁଃଖ ଦେଉଛି ସତ, ହେଲେ ଏହାଛଡ଼ା ତାଙ୍କ ନିକଟରେ ନାହିଁ କୌଣସି ବିକଳ୍ପ। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।